ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଣି କଖାରୁ ସାକରା। ତେବେ ଏହାକୁ ବନେଇବା ପାଇଁ ଏଠାରେ ମୁଁ ନେଇଛି ବଡ଼ ଖଣ୍ଡେ ଅଦା, 4ଟି କଞ୍ଚା ଲଙ୍କା, 6-7ଟି ରସୁଣ କୋଲା, ଅଧ କପ୍ ସୋରିଷ, 1 ଚାମଚ ଜିରା। ତାପରେ ଏମିତି ଛୋଟ ଛୋଟ ପତଳା ପତଳା କଟା ହେଇଥିବା ପାଣି କଖାରୁ ମୁଁ ଏଠାରେ ଏଇ ଗୋଟେ କପ୍ରେ ମାପିକିରି, ଏଇ କପ୍ରେ ମାପିକିରି 8 କପ୍ ପାଣି କଖାରୁ ନେଇଛି। ତାପରେ 1 କପ୍ ଫୁଲ୍ କପ୍ ଗୁଡ଼, 1 କପ୍ ସିଝା ବୁଟ, 1 କପ୍ ଭଜା ବଡ଼ି ଏବଂ 5ରୁ 6 ଖଣ୍ଡ ଆମ୍ବୁଲ ନେଇଛି। ଏଠାରେ ମୁଁ 3 ଚାମଚ ଚାଉଳ ଚୁନା ନେଇଛି। ଆପଣ ଯଦି ଚାହିଁବେ ଚାଉଳ ଚୁନା ବ୍ୟବହାର ନ କରି ଆପଣ ଅଟା ମଧ୍ୟ 2 ଚାମଚ ବ୍ୟବହାର କରିପାରିବେ ଏଥିରେ। ଏଠାରେ ମୁଁ ଛୁଙ୍କ କରିବା ପାଇଁ ନେଇଛି ପଞ୍ଚ ଫୁଟଣ, ସୋରିଷ ତେଲ, 2 ପାଖୁଡ଼ା ଭୃସୁଙ୍ଗା ପତ୍ର, 2ଟି ଶୁଖିଲା ଲଙ୍କା ଏବଂ ହେଙ୍ଗୁ। ବର୍ତ୍ତମାନ ଆମେ ପ୍ରଥମେ କାଟିକି ରଖିଥିବା 8 କପ୍ ପାଣି କଖାରୁକୁ ଅଧ କପ୍ ପାଣି ଦେଇକି ପ୍ରେସର କୁକରରେ 1 ହ୍ୱିସିଲ୍ ଆସିବା ଯାଏଁ ସିଝେଇ ଦେବା। ସୋରିଷ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ତା'ର ଗୋଟେ ପେଷ୍ଟ ବନେଇଦେବା। ତାପରେ ଗୋଟେ କରେଇ ବସେଇ ଗ୍ୟାସ୍ରେ ବସେଇକିରି ସେଥିରେ ବଟା ହେଇଥିବା ସୋରିଷକୁ ଭଲ କରି ଏମିତି ଗୋଟେ ଛଣାରେ ଛାଣି ଦେବା, ଆଉ ତାପରେ ରସକୁ ବାହାର କରିଦେବା ସେଥିରେ ଏବଂ ତାକୁ ଫୁଟେଇବା ପାଇଁ ଦେବା। ସବୁ ସୋରିଷ ବଟାକୁ ଏପରି ଭଲ କରି ଛାଣି ସାରିଲା ପରେ ଆମେ ଆଉ ଟିକେ ପାଣି ଦେଇକି ତାକୁ ଆଉଥରେ ଭଲସେ ଛାଣିଦେବା। ଏବଂ ତାପରେ ଆମେ ଯେଉଁ ଚାଉଳ ଚୁନା କରିକି ରଖିଛେ ସେଥିରେ ଟିକେ ପାଣି ମିଶେଇକିରି ତାକୁ ତା ସହିତ ମିଶେଇଦେବା, କରେଇରେ ଆମେ ଦେଇଦେବା। ଏଥିରେ ଆମେ ଆଉ 1 କପ୍ ପାଣି ଦେବା। ତାପରେ ଆମେ ଯେଉଁ ପ୍ରେସର କୁକରରେ ପାଣି କଖାରୁକୁ ସିଝେଇଥିଲେ ତାକୁ ଆଣିକି ସେଥିରେ ମିଶେଇଦେବା। ମିଶେଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ଫ୍ଲେମ୍ରେ ଦେଇପାରିବା, ଦେଇକି ଭଲକରି ଫୁଟିବାକୁ ଦେବା। ତାପରେ ଏଥିରେ ଆମେ ଅଧ ଚାମଚ ଲଙ୍କା ଗୁଣ୍ଡ ମିଶେଇବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ମିଶେଇ ପାରିବେ ଏବଂ ଅଧ ଚାମଚ ଆମେ ଏଠାରେ ହଳଦୀ ଗୁଣ୍ଡ ମିଶେଇଦେବା। ତାପରେ ସେଥିରେ ଆମେ 5ରୁ 6 ଖଣ୍ଡ ଆମ୍ବୁଲ ପକେଇବା। ଆମ୍ବୁଲ ଏକୁ ଖଟା କରିଥାଏ, ତେଣୁ ଭଲ ଲାଗେ ସ୍ୱାଦ ପାଇଁ ଆମେ ଏଠି ଆମ୍ବୁଲ ପକେଇଛେ। ତାପରେ ସିଝା ବୁଟ ଯେଉଁ ଆମେ ରଖିଥିଲେ ସିଝେଇକି ତାକୁ ମିଶେଇଦେବା। ତାକୁ ଭଲସେ ଟିକେ ଘାଣ୍ଟି ନେବା। ତାପରେ ସେଥିରେ ଆମେ ଲୁଣ ମିଶେଇବା। ମୁଁ ଏଠି 1.5 ଚାମଚ ଲୁଣ ମିଶେଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ଆମେ ଲୁଣ ପକେଇଲା ପରେ ତାକୁ ଭଲକିନି ମିଶେଇଦେବା ଏବଂ ଟିକେ ଭଲସେ ଘାଣ୍ଟି ନେବା। ଏହାପରେ ଆମେ ରଖିଥିବା ଗୁଡ଼, 1 କପ୍ ଗୁଡ଼କୁ ଆଣିକି ଏଥିରେ ମିଶେଇଦେବା। ଆପଣ ଚାହିଁଲେ ଏଠି ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 1 କପ୍ ଗୁଡ଼ ୟୁଜ୍ କରିଛି, ଆପଣ 1 କପ୍ ଚିନି ମଧ୍ୟ ୟୁଜ୍ କରିପାରିବେ ୟା ବଦଳରେ। ଗୁଡ଼ ପକେଇ ସାରିଲା ପରେ ଏକୁ ଭଲସେ ଘାଣ୍ଟି ନେବା। ଏହାପରେ ଏକୁ ଭଲକିନି ଚଲେଇବେ ଏବଂ 5ରୁ 7 ମିନିଟ୍ ଖଣ୍ଡେ ଏକୁ ଫୁଟିବା ପାଇଁ ଛାଡ଼ିଦେବେ। ଲାଷ୍ଟରେ ଆମେ ଏଠି ଭଜା ବଡ଼ି ଯେଉଁ ଆମେ ରଖିଥିଲେ 1 କପ୍, ସେ ଭଜା ବଡ଼ିକୁ ଏଥିରେ ମିଶାଇ ଦେବା ଏବଂ ଏହାକୁ 2 ମିନିଟ୍ ପାଇଁ ଭଲସେ ଘାଣ୍ଟି ନେବା। 2 ମିନିଟ୍ ପାଇଁ ଭଲସେ ଘାଣ୍ଟିକିରି ଏହାର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପରେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଏଠାରେ ମୁଁ ଏକ ଫ୍ରାଇଂ ପ୍ୟାନ୍ ନେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି ଏବଂ ତେଲ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଭଲକରି ଫୁଟିଲା ପରେ, ଚଡ଼ଚଡ଼ି ହେଇ ସାଉଣ୍ଡ କରି ଫୁଟିଲା ପରେ ଆମେ ସେଥିରେ ମୁଁ ଏଠି ଦେଇଦେଇଛି 2ଟି ଶୁଖିଲା ଲଙ୍କା। ତାକୁ ଭଲକରି ଟିକେ ଘାଣ୍ଟି ନେବେ। ତାପରେ ସେଥିରେ 2 ପାଖୁଡ଼ା ଭୃସୁଙ୍ଗା ପତ୍ରକୁ ଆଣିକି ଏଠି ପକାଇଦେଲି ମୁଁ ଏବଂ ତାକୁ ବି ଭଲସେ ଘାଣ୍ଟି ନେଲି। ଶେଷରେ ଏଥିରେ ଟିକେ ହେଙ୍ଗୁ ମିଶାଇ ଦେଲି। ତାପରେ ଆମେ ହେଙ୍ଗୁକୁ ବି ଭଲସେ ଘାଣ୍ଟି ନେବା ଏଥିରେ ଏବଂ ୟାକୁ ବଘାରି ନେବା। ଦେଖନ୍ତୁ, ମୁଁ ଏଠାରେ ଭଲସେ ସବୁକୁ ବାହାର କରି ମିଶାଇ ଦେଲି। ଭଲସେ ମିଶାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଣି କଖାରୁ ସାକରା। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ଗରମ ଭାତ ସହିତ କିମ୍ବା ରୁଟି ସହିତ ଟ୍ରାଏ କରିପାରିବେ। ଆପଣମାନେ ଏହାକୁ ନିଶ୍ଚୟ, ଏଇ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ କେମିତି ହେଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।